ପାୟଲ ଆପଣଙ୍କ ବିଷୟରେ କିଛି କୁହନ୍ତୁ। ବାପାଙ୍କ ବିଜନେସ୍ ସାଙ୍ଗରେ ମୁଁ ପଢାପଢି ଷ୍ଟାର୍ଟ କଲି। ମୁଁ ବିଏସ୍ସି ଯେମିତି କମ୍ପ୍ଲିଟ୍ ହେଲା ତାପରେ ମୁଁ ଗୋଟେ ଭାବିଲି କି କିଛି ଗୋଟେ ନ୍ୟୁ କରିବି ଯେଉଁଟାକି ବିଜନେସ୍ ବି ହେବ ଆଉ ଗୋଟେ ସୋସିଆଲ ମୋର ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ବି ହେବ ଯେଉଁଟାକି ବାପା ମାଆଙ୍କର ଇଚ୍ଛା ଥିଲା କି କିଛି ରୁରାଲ ଏରିଆରେ ଓମେନ୍ ମାନଙ୍କ ପାଇଁ କିଛି କରିବା। ତ ସେଇ ହିସାବରେ ମୁଁ ଗୋଟେ ଏଇଟା ଷ୍ଟାର୍ଟ କଲି ଯେଉଁଟାକି ରୁରାଲର ମାଆ ମାନେ ମାଉସୀ ମାନେ ବହୁତ ଉପକୃତ ହୋଇପାରିବେ। ଅତି କମରେ ଗୋଟେ ଆୱାରନେସ୍ ସବୁବେଳେ ସୃଷ୍ଟି କରିବି ଯେଉଁଟାକି ସେମାନେ ଏୱାର ହୋଇକି ମୋ ସାନିଟାରୀ ନାପକିନ୍ ନହେଲେ କ'ଣ ହେଲା ଆଉ ବି ସାନିଟାରୀ ନାପକିନ୍ ଅଛି ମାର୍କେଟରେ ଆଭେଲେବୁଲ ଅଛି ସେମାନେ ସବୁ ସାନିଟାରୀ ନାପକିନ୍ ୟୁଜ୍ କରନ୍ତୁ। ଆଉ ଗୋଟେ ଏଇଟା ସାନିଟାରୀ ନାପକିନ୍ଟା ଗୋଟେ କମ୍ ଇନଭେଷ୍ଟମେଣ୍ଟ ଯେଉଁଟାକି ବଡ଼ ବଡ଼ ରୋଗରୁ ତାକୁ ମାନେ ମୁକ୍ତି ଦେବ ସେଥିପାଇଁ ମୁଁ ଏଇ ବିଜନେସ୍ଟା ଷ୍ଟାର୍ଟ କଲି। ଆଉ ବହୁତ ବଢ଼ିଆ ଆପଣଙ୍କ ଯେଉଁ ପ୍ରଡ଼କ୍ଟ ଅଛି ସେଇଟା ଅନ୍ୟ କମ୍ପାନୀର ପ୍ରଡ଼କ୍ଟ ତୁଳନାରେ କ'ଣ ଡିଫରେଣ୍ଟ କ'ଣ? ମୁଁ ମୋର ପ୍ରଡ଼କ୍ଟ ଅଛି ସାନିଟାରୀ ନାପକିନ୍ ମାନେ ଦେଖିଲା ଗୋଟେ ଟେକ୍ନିକାଲ ୱେରେ ଦେଖିଲା ବେଳକୁ ସେଇଟା ଗୋଟେ ହିଁ ପ୍ରଡ଼କ୍ଟ ସବୁ ଯେମିତି ମାର୍କେଟରେ ମିଳୁଛି ମୋଟା ବି ସେମିତିଆ କିନ୍ତୁ ମୁଁ ଗୋଟେ ଆଡ଼ଭାନ୍ସ ଟେକ୍ନୋଲୋଜି ଆମେ ୟୁଜ୍ କରୁଛୁ ଯେଉଁଟାକି ମୋର ମାଟେରିଆଲ ଡିଗ୍ରେଡେବୁଲ 6 ମନ୍ଥରେ ଡିଗ୍ରେଡେବୁଲ ହୋଇପାରିବ ଯେଉଁଟାକି ଡିଗ୍ରେଡେବୁଲ ମାଟେରିଆଲ ମାର୍କେଟରେ ବି ମିଳୁଛି କିନ୍ତୁ ତା ମାର୍କେଟରେ ସେଇଟା ବହୁତ ରେଟ୍ ଯେଉଁଟାକି ସାଧାରଣ ଲୋକ ଆମେ କିଛି କିଣିପାରିବୁନି କିଣିକି ୟୁଜ୍ କରିପାରିବୁନି। ତ ସେଇଟା ମୁଁ ଗୋଟେ ପ୍ରୟାସ ଅଛି ମୋର କି ଯେଉଁଟାକି ଡିଗ୍ରେଡେବୁଲ ସେଇଟା କମ୍ ଶସ୍ତାରେ ରୁରାଲ ଏରିଆର ମାଆମାନଙ୍କୁ ଭଉଣୀମାନଙ୍କୁ କେମିତି ଯୋଗାଇ ଦେଇପାରିବି କମ୍ ମୂଲ୍ୟରେ ଏବଂ ଯୋଗାଇ ଦେବା ସହିତ ଯେତେ ଅଛନ୍ତି ମାଆମାନେ କେମିତି ରୋଜଗାର କରିପାରିବେ ମୋର ଇଣ୍ଡଷ୍ଟ୍ରିରେ। କ'ଣ ପାଇଁ ନା ଏବେକା ଯୁଗରେ ବହୁତ ମାନେ ଚାକିରି ବହୁତ ଗୋଟେ ବଡ଼ ସମସ୍ୟା ସେଥିପାଇଁ ମାଆମାନେ ଘର କାମ କରିକି ବି ମାନେ ମୋ ଇଣ୍ଡଷ୍ଟ୍ରି କାମ କରି କିଛି ରୋଜଗାର କରିପାରିବେ ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ସୋସାଇଟିର ୱେଲଫେୟାର ପାଇଁ ଆପଣଙ୍କର ଯେଉଁ ଏଇ ପ୍ରୟାସ କେତେ ଦୂର ସଫଳ ହୋଇପାରୁଛି ବୋଲି ଆପଣ ଭାବୁଛନ୍ତି? କି ମୁଁ ଯେତେବେଳେ ଗାଁ ଗାଁ ଯାଉଥିଲି ସେତେବେଳେ ମାଆମାନେ ଲୁଚି ଯାଉଥିଲେ ଘରୁ ବାହାରୁନଥିଲେ ମୁଁ କହୁଥିଲି ଗୋଟେ ମିଟିଂ କରିବା ମାଆମାନଙ୍କୁ ଜଣାଇବା କି ଏଇଟାର ଫାଇଦା କ'ଣ କିନ୍ତୁ ସେମାନେ ସେଇ ମିଟିଂରେ ବି ଆସୁନଥିଲେ। ତା'ପରେ ମୁଁ ବହୁତ ଟ୍ରାଏ କରୁଥିଲି ତାଙ୍କ ପାଇଁ ଟଚ୍ ଏଇ ପ୍ରଡ଼କ୍ଟଟା ଟଚ୍ କରାଇବା ପାଇଁ କିଛି ପରସେଣ୍ଟ ସକ୍ସେସ୍ ହୋଇଥିଲା। ତା'ପରେ ଯେତେବେଳେ ପ୍ୟାଡ଼ମେଣ୍ଟ ଆସିଗଲା ତା'ପରେ ଲୋକମାନେ ବି ଜାଣିଲେ ଟିକେ 30% ସେମାନେ ବି ଏୱାର ହେଲେ ସେମାନଙ୍କ ସାଇଡ଼ରୁ ଗୋଡ଼ କାଢ଼ିଲେ। ତା'ପରେ ମିଟିଂ ମୁଁ ଆରେଞ୍ଜ କରିପାରିଲି। ତା'ପରେ ରହିଲା ସ୍କୁଲ କଥା ସ୍କୁଲରୁ ସ୍କୁଲ ଯାଇକି ମୁଁ ମାନେ ଷ୍ଟୁଡେଣ୍ଟମାନଙ୍କୁ ମିଟିଂରେ ଏୱାର କରିକି ପର୍ସନାଲ ହାଇଜିନ୍ କ'ଣ ଏବଂ ସାନିଟାରୀ ନାପକିନ୍ ୟୁଜ୍ କଲେ କ'ଣ ହେବ ଆଉ ଯେଉଁ ଆମେ କପଡ଼ା ୟୁଜ୍ କରୁଛୁ ସେଇଟା ଗୋଟେ ମାନେ ଗଲତ ପ୍ରୋସେସ୍ ନୁହଁ ସେଇଟା ବି ଠିକ୍ କିନ୍ତୁ ଆମେ ଠିକ୍ ୱେରେ କେମିତି ୟୁଜ୍ କରିବା ଆଉ ଏଇ 25 ସାନିଟାରୀ ନାପକିନ୍ ଦେଉଛି 25-30 ରୁପିଜ୍ ଭିତରେ ସେଇଟା କମ୍ ଗୋଟେ ମାସରେ ଗୋଟେ ପ୍ୟାକେଟ୍ ମାତ୍ର 25 ଟଙ୍କାରେ ଗୋଟେ ପ୍ୟାକେଟ୍ ନେଲେ ଆମେ ପୁରା ଲାଇଫ୍ ଟାଇମ୍ ଆମର ସେଭ୍ କରିପାରିବା। ଗୋଟେ ଏଇଟା ସ୍ମଲ୍ ଇନଭେଷ୍ଟମେଣ୍ଟ ଯେଉଁଟାକି ଆମେ ଭବିଷ୍ୟତରେ ଗୋଟେ ବିଗ୍ ମାନେ ଯେମିତି ବ୍ରେଷ୍ଟ କ୍ୟାନ୍ସର ହେଉଛି ୟୁଟେରସ୍ କ୍ୟାନ୍ସର ହେଉଛି ବଡ଼ ବଡ଼ ଡିଜିଜ୍ରୁ କେମିତି ରକ୍ଷା ପାଇପାରିବା ସେ ବିଷୟରେ ମୁଁ ତାଙ୍କୁ ଆୱାର କଲି। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ମୋତେ ବହୁତ ଭଲ ଲାଗିଲା କି ଲୋକମାନେ ବି ଗ୍ରହଣ କରୁଛନ୍ତି ଆଉ ଏବେ ଯାଏ ତ ମୁଁ ବହୁତ କମ୍ ମାଆମାନଙ୍କ ମାଉସୀମାନଙ୍କ ପାଖରେ